ପୁରୀ କୃଷ୍ଣପ୍ରସାଦରେ ଆଣ୍ଡାମାନର ଡଙ୍ଗା। 28 ଦିନର ଉପବାସ ପରେ ଜୀବିତ ଅମିତ କୁଜୁର। ଆଣ୍ଡାମାନର ଏକ ମାଛଧରା ଡଙ୍ଗା ନେଇ ଦୁଇ ବନ୍ଧୁ ବ୍ୟବସାୟରେ ବାହାରିଥିଲେ। ହଠାତ୍ ସମୁଦ୍ରରେ ଦେଖାଦେଲା ଘୂର୍ଣ୍ଣିଝଡ଼। ଆଉ ତାପରେ ବଦଳିଗଲା ଦୁଇ ବନ୍ଧୁଙ୍କ ଜୀବନର ଗତିପଥ। ଜଣେ ଜଣଙ୍କୁ ହରେଇଥିଲେ ବି ନିଜେ ବଞ୍ଚିବାର ରାହା ଖୋଜୁଥିଲେ। ଦୀର୍ଘ 28 ଦିନର ବାଟବଣା ହେଲା ପରେ ଆଣ୍ଡାମାନର ଡଙ୍ଗାଟି ଶେଷରେ ଓଲଟି ପଡ଼ିଥିଲା ପୁରୀ କୃଷ୍ଣପ୍ରସାଦର କ୍ଷୀରିସାହି ଗ୍ରାମ ନିକଟ ସମୁଦ୍ର କୂଳରେ। ଏହି ଡଙ୍ଗାରୁ ଅମିତ କୁଜୁର ନାମକ ବ୍ୟକ୍ତିଙ୍କୁ ଗାଁ ଲୋକେ ଉଦ୍ଧାର କରିବା ସହ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।